ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପିନାକୀ। Welcome to my YouTube channel Pinaki sweet kitchen. ଚାଲନ୍ତୁ ଦେଖିବା ମୋର କିଚେନ୍ରେ କ'ଣ ସବୁ ବନିଛି ଆଉ ସଟରଡେରେ ମୁଁ କ'ଣ ସବୁ କାମ କରିଥାଏ, ତାହା ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ଆପଣମାନେ ଜାଣିଥିବେ, ଗୃହିଣୀମାନଙ୍କ ପାଇଁ ସପ୍ତାହର 5 ଦିନ କେତେ କାମ ଥାଏ। ଫ୍ୟାମିଲି କଥା ବୁଝିବା, ପିଲାକୁ ସ୍କୁଲ ଛାଡ଼ିବା, ଘର ରୋଷେଇ ବୁଝି କରିବା, ଏଇସବୁ ବିଜି ସିଡ୍ୟୁଲ୍ ଭିତରେ ଆମେ ଘରକୁ ଡିପ୍ କ୍ଲିନ୍ କରିପାରୁନାହୁଁ। ମୁଁ ଏଭ୍ରି ସଟରଡେ ଓ ସଣ୍ଡେରେ ଘରକୁ ଡିପ୍ କ୍ଲିନ୍ କରିଥାଏ। ଘରେ ଏତେ ସବୁ ଜିନିଷ ବଢ଼ିଯାଏ ଯେ ତାକୁ କମ୍ ଜାଗାରେ ଅର୍ଗାନାଇଜ୍ କରିବା ଭାରି ଅସୁବିଧା ହୋଇଥାଏ। ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ସବୁ ଜଣେଇବି। ଆପଣଙ୍କର ଯେଉଁ ସବୁ ଜିନିଷ ଦରକାର ନାହିଁ, ଆପଣ ତାକୁ ବାହାରେ ଅନ୍ୟକୁ ଡୋନେଟ୍ କରିପାରିବେ କିମ୍ବା ଆପଣଙ୍କ ବେଡ଼୍ ବକ୍ସ ତାଜା କିମ୍ବା ଯାହାର ମଡୁଲାର ବକ୍ସ ଥାଏ, ତାକୁ ଉପରେ ସଜେଇ ରଖିପାରିବେ। ଯେଥିରେ ଦେଖନ୍ତୁ, ଏଇ କୁସନ୍ କଭର୍ ସବୁ ମୋର ଏବେ ଦରକାର ନାହିଁ। ମୁଁ ତାକୁ ଉପରେ ଥିବା ଖାଲି ବକ୍ସରେ ଆରେଞ୍ଜ କରି ରଖିଦେଲି। ଆଉ ତଳେ ଯେଉଁ ଟିଭି ୟୁନିଟ୍ରେ ଯେଉଁ ସ୍ପେସ୍ ଥିଲା, ମୁଁ ସେଥିରେ ସବୁ ଦରକାର ଜିନିଷ, ଯେପରିକି କାର୍ପେଟ୍ ଓ ଦରକାର କୁସନ୍, ତାକୁ ମୁଁ ସବୁ ଭଲ ଭାବରେ ଫୋଲ୍ଡ କରି ତାକୁ ଏଇ ଖାଲି ଥିବା ଟିଭି ୟୁନିଟ୍ ବକ୍ସର ରଖିଦେଲି। ଆପଣମାନେ ଏଇସବୁ ଜିନିଷ ଏହିପରି ଭାବରେ ଭଲ ଭାବରେ ଅର୍ଗାନାଇଜ୍ କରିପାରିବେ। ଚାଲନ୍ତୁ ଦେଖନ୍ତୁ। ଆପଣମାନେ ତ ଜାଣିଥିବେ, ଆପଣଙ୍କ ଘରେ ପିଲା ଛୁଆ ଯେଉଁ ପ୍ରକାର ଅପରିଷ୍କାର କରନ୍ତି, ତାକୁ ସଫା କରିବା କେତେ କଷ୍ଟ ହୋଇଥାଏ। ମୋର ପୁଅ ଦିନସାରା ଏଇଭଳି ଭାବରେ, ଯେପରିକି ସୋଫା ଉପରେ ବସି କଲର୍ କରିବା, ସୋଫାରେ ବସି ଖାଇବା, ଏତେ ଅପରିଷ୍କାର କରିଥାଏ ଯେ ତାକୁ ମୋତେ ଆଟଲିଷ୍ଟ 15 ମିନିଟ୍, ଯେପରି ଡଷ୍ଟିଂ କରିବା ଓ ତାକୁ ଭଲ ଭାବରେ ସଜାଡ଼ିବା, ଏଇସବୁ କରିବା ଭିତରେ ମୋତେ ପ୍ରାୟ 10 ମିନିଟ୍ ଲାଗିଯାଇଥାଏ। ତାପରେ ମୋର ଏଇସବୁ କାମ ସରିଗଲା। କାମ ସରିବା ପରେ ମୁଁ ଲାଷ୍ଟକୁ ଫ୍ଲୋର୍ କ୍ଲିନ୍ କରିଥାଏ। ଡେଲି ଆପଣ ଏହିପରି ଭାବରେ ସୋଫା ତଳ, କବାଟ ପଛପଟ ଅର ସୋଫାର କଭର୍ ଉଠାଇ ଏଇସବୁ ପରିଷ୍କାର କରିଥିଲେ ଆପଣଙ୍କୁ ଏତେ ଅପରିଷ୍କାର ହୋଇନଥାଏ। ସବୁବେଳେ ଏଇ ସୋଫା ତଳ ମୋ ପୁଅ ଯେଉଁ ଖେଳିଥିବା ଜିନିଷ ଗୁଡ଼ିକ ବାହାରେ, ତାକୁ ମୁଁ ବାହାର କରିସାରିଲା ପରେ ଯେଉଁ ଜିନିଷ ଗୁଡ଼ିକ ଦରକାର ତାକୁ ମୁଁ ରଖିଦିଏ ଆଉ ଯେଉଁ ଜିନିଷ ଗୁଡ଼ିକ ଅଦରକାରୀ ମୁଁ ତାକୁ ଡଷ୍ଟବିନ୍ରେ ପକାଇ ଦିଏ। ଯେପରି ଦେଖନ୍ତୁ, ମୋ ପୁଅର କେତେ ସବୁ ଜିନିଷ ଏଇ ଭିତରେ ରହୁଛି। ଡେଲି ମୁଁ ତାକୁ ଏହିପରି ଭାବରେ ବାହାର କରିଥାଏ। ଆଉ ସବୁବେଳେ ତ ପ୍ରାୟ କଲର୍ ପେନସିଲ୍ ପୁଳାଏ ବାହାରିଥାଏ। ଦେଖନ୍ତୁ, କେତେ ଜିନିଷ ସେ ଭିତରୁ ବାହାରିବ। କାଲି ବି ମୁଁ ପରିଷ୍କାର କରିଥିଲି, ଆଜି ପୁଣି ଦେଖିଲା ବେଳକୁ ଟଏଜ୍ ଆଉ କଲର୍ ପେନସିଲ୍, ଏହିପରି ଭାବରେ ମେଞ୍ଚାଏ ଜିନିଷ ବାହାରିଥାଏ। ତାକୁ ମୁଁ ତା'ର କମ୍ପାସ୍ ବକ୍ସରେ ଯେଉଁ ସବୁ କଲର୍ ପେନସିଲ୍ ଦରକାର ତାକୁ ରଖିଦିଏ ଆଉ ଯେଉଁ ସବୁ ଜିନିଷ ଦରକାର ନାହିଁ ମୁଁ ତାକୁ ବାହାରେ ଡଷ୍ଟବିନ୍ରେ ପକାଇ ଦିଏ। ଆପଣମାନେ ଦେଖିପାରିବେ, ଏହିପରି ଭାବରେ ମୁଁ ମୋର ସଟରଡ଼େ ଓ ସଣ୍ଡେରେ ଘରକୁ ଡିପ୍ କ୍ଲିନ୍ କରିଥାଏ, ଯାହାଫଳରେ କି ମୋର ଘର ସପ୍ତାହ ପର୍ଯ୍ୟନ୍ତ କିଛି ଅପରିଷ୍କାର ହୋଇନଥାଏ। ଏହିପରି ଭାବରେ ସଟରଡ଼େ ସଣ୍ଡେ ଯାଏଁ ଘରଟି ରହିଥାଏ। ଆପଣମାନେ ଦେଖନ୍ତୁ, ମୋ ଘରର ଫାଇନାଲ୍ ଲୁକ୍ କେମିତି ହେଉଛି। ସେଇ ଟେବୁଲ୍ କଭର୍ ମୁଁ ଆଜି ଚେଞ୍ଜ କରିଥିଲି ଧୋଇବା ପାଇଁ, କିନ୍ତୁ ତା'ର ଯେଉଁ ଟେବୁଲ୍ର କଭର୍ଟା ମୁଁ ବ୍ଲୁ କଲର୍ର ପାଇନଥିଲି, ତେଣୁ ତାକୁ ଏପରି ଭାବରେ ଛାଡ଼ି ଦେଇଛି। ମୋ ଦେହ ଟିକେ ଭଲ ନଥିଲା, ସେଥିପାଇଁ ମୁଁ ବହୁତ ହାଲିଆ ହୋଇଗଲିଣି। ଯାହା କିଛି ବାକି ରହିଲା, ମୁଁ ସେଇ ସବୁ କାମ କାଲି ସାରିବି। ତାପରେ ମୁଁ ଗାଧୋଇବାକୁ ପଳେଇଲି। ଗାଧୋଇକି ଆସିଲା ପରେ ମୁଁ ମୋର ଖାଇବା ପାଇଁ ପୁଣି ରୋଷେଇ ବନେଇବି। ଦେଖନ୍ତୁ, ଆଜି ମୋର ରୋଷେଇ ଘରେ କ'ଣ ବନିଛି। ଫୁଲ୍ ଭିଡ଼ିଓ ମୁଁ ଆଣିପାରିଲିନି, କାରଣ ମୋ ଦେହ ଭଲ ନଥିଲା। ଭାତ ବନେଇଛି, ଡାଲି ବନେଇଛି, ସାଲାଡ଼ ବନେଇଛି ଆଉ ରାଇତା ବନେଇଛି। ଆଉ ପାଟିକୁ କିଛି ଭଲ ଲାଗୁନଥିଲା। ବନ୍ଧାକୋବି ଆଉ ଫୁଲକୋବି, ସବୁବେଳେ ସେଇ ସବୁ ଜିନିଷ ଖାଇ ଖାଇ ପରିବା ବିରକ୍ତି ଲାଗିଲାଣି। ସେଥିପାଇଁ ମୁଁ କଖାରୁରେ ଏହି ପ୍ରକାର ଭଜା ବନେଇ ଦେଇଛି। ଚାଲନ୍ତୁ, ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଗୋଟେ ଲାଇକ୍ କରିବେ। Thank you for watching.